आगरू टिके दूर हम तो देखिए पहाड़ उपरे माने पहाड़ केते उपरे आप देखी जानी पारे आ हनुमान मंदिर पहाड़ उपरे बर्तमान मु अच्छी तो देखिए नजारा कौ भाया
ଦେଖନ୍ତୁ ବର୍ତ୍ତମାନ ଭାଇମାନେ କେତେ ଉଞ୍ଚାଇ ଉପରେ ବାବା ହନୁମାନ ଅଛନ୍ତି। ତ ତା କୃପାରୁ ଯାହା ହଉ ଆମେ ଯାଇପାରୁନଥିଲୁ, କିନ୍ତୁ ତାକୁ ଡାକିବାରୁ ଆମେ ତା ଆଶୀର୍ବାଦରୁ ବହୁତ ଉପରକୁ ଯାଇଥିଲୁ। ଯାହା ବି ହଉ ଭଲରେ ଯାଇକି ଆସିଲୁ। ଆପଣ ଦେଖିପାରୁଥିବେ କେତେ ଉଚ୍ଚ, କେତେ ଫୁଟ, ଦେଖିପାରୁଥିବେ କେତେ ଉଚ୍ଚ ପାହାଡ଼ ଉପରେ। किसर बदल नड़िया गोटे देनी